କୁଣ୍ଡରେ ଫୁଟିଛି କଇଁ, କେବଳ କଇଁ ନୁହେଁ, ଆହୁରି ଭଳିକି ଭଳି ଅନେକ ଫୁଲ, ତା ସାଙ୍ଗକୁ ବିଭିନ୍ନ ରକମର ଫଳ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଅନୁଗୁଳିଆପଡ଼ାର। ଅଞ୍ଚଳର ଭୀଷ୍ମ କୁମାର ମେହେ ନାମକ ଜଣେ ପ୍ରକୃତି ପ୍ରେମୀ ଏଭଳି କୃତ୍ରିମ ବଗିଚା ସୃଷ୍ଟି କରିଛନ୍ତି। ନିଜ ଘର ପରିସରରେ ଛୋଟ ନର୍ସରୀଟିଏ କରି ଗଛ ଲଗାଇବା ନିଶାକୁ ପେଶା କରିଛନ୍ତି। ତାଙ୍କର ଘର ପରିସରରେ ଥିବା 8 ଡିସିମିଲ୍ ଜାଗାରେ ବିଭିନ୍ନ ପ୍ରକାର ଫୁଲ, ଫଳ ଓ ସୌନ୍ଦର୍ଯ୍ୟ ବଢ଼ାଉଥିବା ପାଖାପାଖି 600 ପ୍ରକାରର ଚାରା ଗଛ ଲଗାଇଛନ୍ତି। କଲମୀ କରି ସେ 200 ପ୍ରକାରର ଗୋଲାପ ଚାରା ମଧ୍ୟ କରିଛନ୍ତି। ଭୀଷ୍ମଙ୍କ ଛୋଟବେଳୁ ଗଛଲତା ପ୍ରତି ଥିବା ଦୁର୍ବଳତା ହିଁ ତାଙ୍କୁ ଆଜି ଚାରା ତିଆରି କରିବାର ପ୍ରେରଣା ଯୋଗାଇବା ସହ ଆତ୍ମନିର୍ଭର କରିପାରିଛି ବୋଲି କହିଛନ୍ତି। ପାଖାପାଖି ଏବେ ମୋର ପାଖରେ 600 ଭେରାଇଟିର ଗଛ ଗୁଡ଼ା ଅଛି। ଏଇଟା ତ ମୋର ଛୁଆ ବେଳୁ ଗୋଟେ ଅଭ୍ୟାସ ହବି ଥିଲା ଗଛପତ୍ର ଲଗାବାର। ଏ ଘର ତିଆରି କଲା ପରେ ଟିକେ ବେଶୀ ଆକାରରେ ହେଇପାରିଲା। ତାପରେ 2017ରୁ ମାନେ କିଛିଟା ସେଲ୍ କରିବାର ଲାଗି ବି ମନ ଭିତରେ ଆଇଲା ଆଉ ସେଲ୍ ବି କିଛିଟା କରୁଛେ। ନିଜେ ସବୁ ଚାରା ତିଆରି କରିକିରି ଛୋଟିଆ ଘରଟା ଅଛେ ମୋର ନିଜେ ରହିବାର ଲାଗି। ଆଉ ବାକି ଯାହା ସ୍ପେସ୍ ଅଛେ ଇନକ୍ଲୁଡ଼ିଂ ବାଉଣ୍ଡ୍ରି ୱାଲ୍ କେନ୍ସି ଜାଗାରେ ବି ଗ୍ୟାପ୍ ନାଇଁ ଛାଡ଼ି, ବାଉଣ୍ଡ୍ରି ୱାଲ୍ ଉପରେ ବି ଗଛ ଲଗେଇକିରି ଆଡ଼ଜଷ୍ଟ କରିକିରି ତାହାକେ କରବାର୍କେ ପଡ଼ିଛେ। ବୃକ୍ଷ ମାନବ ଭୀଷ୍ମ ପୂର୍ବରୁ ନିଜ ସଉକରେ ବିଭିନ୍ନ ପ୍ରକାର ଚାରା ଗଛ ସଂଗ୍ରହ କରି ନିଜେ ଲଗାଇବା ସହ ନିଜ ବନ୍ଧୁମାନଙ୍କୁ ବାଣ୍ଟୁଥିଲେ। ଏମିତିକି ବିଭିନ୍ନ ରକମ ଚାରା ସେ କୋଲକାତାରୁ ଅର୍ଡର କରି ନିଜ ଘର ନର୍ସରୀରେ ରୋପଣ କରୁଛନ୍ତି। ବିଭିନ୍ନ ସଂସ୍ଥା ପକ୍ଷରୁ ମଧ୍ୟ ଅନେକ ଥର ପ୍ରେରଣା ପାଇ କିଛି ଅର୍ଥ ନିବେଶ କରି ବଗିଚାରେ ଛୋଟ ନର୍ସରୀ କରିବା ସହ ବେଶ 2 ପଇସା ରୋଜଗାର କରିପାରୁଛନ୍ତି। ଆଉ ଏହି ନର୍ସରୀରେ ରକ୍ଷଣାବେକ୍ଷଣ ପାଇ ନିଜ ସ୍ତ୍ରୀ ମଧ୍ୟ ସହଯୋଗ କରନ୍ତି। ତାଙ୍କ ସ୍ତ୍ରୀଙ୍କର ମଧ୍ୟ ଛୋଟବେଳୁ ଗଛ ପ୍ରତି ଅଧିକ ପ୍ରେମ ରହିଛି। ମୋତେ ବି ଛୋଟ ଦିନରୁ ବହୁତ ମାନେ ସଉକ ଗଛ ପ୍ରତି, ଆଉ ତାଙ୍କର ବି ବହୁତ ସଉକ ଥିଲା। ସେଥିଲାଗି 2 ଜଣ ମିଶିକିରି ମାନେ ସବୁ କାମ କରିପାରୁଛୁ। ଆଉ ସବୁ ମାନେ ତାଙ୍କର ପ୍ରତି କାମରେ ମୁଁ ସାହାଯ୍ୟ କରୁଛି। ଗଛ ଲଗାଇବା, ଗଛକୁ କେମିତି କେୟାର ନେବା, ସବୁ ମାନେ ସାର ଦେବା, ତା'ପରେ ଯେତେ ବି ମାନେ ଅଛି କାମ ସବୁଥିରେ ତାଙ୍କୁ ସାହାଯ୍ୟ କରେ। ମୋର ବି ଛୋଟ ଦିନରୁ ଗୋଟେ ସେଇଟା ମାନେ ସଉକ ଅଛି। ପ୍ରକୃତି ପ୍ରେମୀ ଭୀଷ୍ମ ଘର ଆଗରେ ଏହି ଦୃଶ୍ୟ ଦେଖିଲେ ଯାହାର ବି ମନ ପୁରି ଉଠିବ। ଆଉ ଭୀଷ୍ମଙ୍କର ଏହି ଗାର୍ଡେନ୍ ଏବେ ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣା। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳଭୂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।